ଯୁଦ୍ଧ ପାଇଁ ଭାରତୀୟ ଷ୍ଟକ୍ ବଜାର ଧ୍ୱଂସ, ମାତ୍ର କିଛି ଘଣ୍ଟାରେ ନିବେଶକଙ୍କ 10 ଲକ୍ଷ କୋଟି ସ୍ୱାହା। ଇରାନ ଯୁଦ୍ଧ ଯୋଗୁଁ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ପ୍ରଭାବ ଆଜି ଭାରତୀୟ ଷ୍ଟକ୍ ବଜାରକୁ ତଳମୁହାଁ କରିଦେବାରେ ଲାଗିଛି। ଶୁକ୍ରବାର ଦିନ ଲଗାତାର ତୃତୀୟ କାରବାର ଦିନରେ ବଜାର ଦ୍ରୁତ ଭାବରେ ହ୍ରାସ ପାଇଛି। ତୀବ୍ର ହ୍ରାସ ଯୋଗୁଁ ମାତ୍ର କିଛି ଘଣ୍ଟାରେ ନିବେଶକମାନଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଯାଇଛି। ଏହାର ଅର୍ଥ ହେଉଛି ବିଏସ୍ଇରେ ସାମିଲ ହୋଇଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପ୍ରାୟ 10 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ସପ୍ତାହର ଶେଷ ଦିନରେ ବିଏସ୍ଇ ସେନ୍ସେକ୍ସ 1470.50 ପଏଣ୍ଟ ହ୍ରାସ ପାଇ 74,563ରେ ବନ୍ଦ ହୋଇଛି, ଯେତେବେଳେ କି ନିଫ୍ଟି 50 ମଧ୍ୟ 488.05 ପଏଣ୍ଟ ହ୍ରାସ ପାଇ 23,151.10ରେ ବନ୍ଦ ହୋଇଯାଇଥିଲା। ବିଶ୍ୱ ଅନିଶ୍ଚିତତା ଏବଂ ନିବେଶକଙ୍କୁ ସତର୍କତା ପାଇଁ ବଜାରରେ ବ୍ୟାପକ ବିକ୍ରୟ ଦେଖାଯାଇଥିଲା, ପ୍ରମୁଖ ସୂଚକମାନଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ଟ୍ରମ୍ପଙ୍କୁ ତାଗଡ଼ା ଝଟକା। ଇରାକରେ ଆମେରିକାର KC-135 ବିମାନ କ୍ରାସ୍। ଇରାନ ସହ ଯୁଦ୍ଧ ମଧ୍ୟରେ ଚତୁର୍ଥ ବିମାନ ଧ୍ୱଂସ। ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକୀୟ ବାୟୁସେନା ରିଫୁଏଲିଂ ବିମାନ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଅନେକ ଆମେରିକୀୟ ସେନା ସୂଚନା ଦେଇଛି। ସେନା କହିଛି ଯେ ବିମାନଟି ସାମରିକ ଅଭିଯାନରେ ଅଂଶଗ୍ରହଣ କରୁଥିଲା, କିନ୍ତୁ ଏହି ଦୁର୍ଘଟଣାଗ୍ରସ୍ତ ଶତ୍ରୁମାନଙ୍କ ଗୁଳି ଯୋଗୁଁ ହୋଇନାହିଁ। ମଧ୍ୟପ୍ରାଚ୍ୟରେ ସାମରିକ ଅଭିଯାନ ତଦାରଖ କରୁଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡ ଏକ ବିବୃତ୍ତି ଜାରି କରି ନିଶ୍ଚିତ କରିଛି ଯେ 2ଟି KC-135 ରିଫୁଏଲିଂ ବିମାନ ଏହି ଘଟଣାରେ ସାମିଲ ଥିଲା। ଗୋଟିଏ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଅନ୍ୟଟି ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର କାରଣ। ବିମାନ ଦୁର୍ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣା ଶତ୍ରୁ ଆକ୍ରମଣ କିମ୍ବା ଗୁଳିମାଡ଼ ଯୋଗୁଁ ହୋଇନାହିଁ। ପରିସ୍ଥିତି ସ୍ପଷ୍ଟ ହେବା ପରେ ଅଧିକ ସୂଚନା ପ୍ରଦାନ କରାଯିବ।